ପିଲାମାନେ ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ମ୍ୟାଥ୍ ଅଭ୍ୟାସ କାର୍ଯ୍ୟ 6.1 ଯେତେ ସବୁ ପ୍ରଶ୍ନ ଅଛି ତାର ଉତ୍ତର କରିବା। ତା ପୂର୍ବରୁ କିଛି କଥା ତୁମେ ଜାଣିରଖ। ଏଠି ଦେଖ, ତୁମେ ଧର ମୁଁ ଲେଖିଛି 2 3 4.5 6, ତାହେଲେ ଏଇଟା ତୁମେ ଏଗୁଡ଼ା କାହାର କେମିତି ଅଛି ଦେଖ। ଏଇ ଯେଉଁ 4 ଏଇଟା ହେଉଛି କ'ଣ, କେତେ କିଏ ଘର ଅଛି? ଏଇଟା ହେଉଛି ଏକକ ଘର ଅଛି। ଆଉ 3 ଇଏ କ'ଣ, ଦଶକ ଘର ଅଛି। ଏଇ ଯେଉଁ 2 ଇଏ କାହା ଘର, ହେଉଛି ଶତକ ଘର ଅଛି। ତାହେଲେ ସେଭଳିଆ ଏଇ ଯେଉଁ 5, ଏଇଟା 5ଟାକୁ ମାନେ କିଏ ଘର ଅଛି? ଦେଖ ଦଶମୀ ପରେ ଯେତେବେଳେ ଗୋଟେ ଅଙ୍କ ଆସିଯିବ, ଏଇଟା ହେଉଛି ମାନେ ଦଶାଂଶ ଆସିବ। କ'ଣ ଏଇଟାକୁ କେମିତି ପଡ଼ିବ? ଦଶାଂଶ। ଆଉ ଏଇ ଯେଉଁ 5, ଏଇ ଯେଉଁ ନା ଏଇ 6, 6ଟା କେଉଁ ଘରେ ଆସିବ? ମାନେ ଦଶମୀ ପରେ ଯେତେବେଳେ 2ଟା ଅଙ୍କକୁ ଆସିଯିବ ସେତେବେଳେ ଆସିବ ହେଉଛି ଶତାଂଶ। ବୁଝିଲା? ଦଶାଂଶ ଶତାଂଶ। ଦେଖ ଯଦି 3 9 6.7 8 ଧର 9, ଧର ଲାଷ୍ଟରେ ଯଦି ଆଉ ଗୋଟେ ଆସିଲା, ଇଏ ଆସିବ ଶହଶାଂଶ ମାନେ ଦଶାଂଶ। ଇଏ କ'ଣ ଦଶମୀ ପରେ ଏଇଟା ହେଲା ଦଶାଂଶ, ଇଏ ହେଲା କ'ଣ ଶତାଂଶ, ଇଏ ହେଲା ଶହଶାଂଶ। ମାନେ ତ 7ର ଦଶାଂଶ ମାନେ କ'ଣ? ଦେଖ ଧରିନିଅ ତୁମେ ଏଇଟାକୁ ଆମେ କେମିତି ଲେଖିବା, ଏଇ ଯେଉଁ ବିସ୍ତାରିତ ରୂପ, ତାହେଲେ ଏଇଟା କେମିତି ଆସିବ? ଦେଖ ପୁରାଟାକୁ ଲେଖିବା, ଧର 3, ଦେଖ ଇଏ ତ ଜାଣିଛ ଏଇଟା ହେଉଛି କ'ଣ, ଏଇଟା ହେଉଛି ଏକକ ଘରେ ରହିଛି, ଇଏ ହେଉଛି ଦଶକ ଘରେ, ଆଉ ଇଏ କ'ଣ ଶତକ ଘରେ। ତାହେଲେ ଶତକ ମାନେ କେତେ, ଏଠି ହେଲା 300 ଆସିଗଲା, ଇଏ କେତେ ହେଲା 9 ଦଶାଂଶ ମାନେ 9 ଶୂନ ଆସିଗଲା, ଇଏ ହେଉଛି 6 ଆସିଲା। ତାପରେ ଯୁକ୍ତ ଦେଲ, ଦେଖ ଏଇ ଯେଉଁ ଦଶମୀ ପରେ 7, ଏଇଟା କେମିତି ଲେଖିବ? ମାନେ ଏଇଟା ହେଉଛି 7 ବିଭକ୍ତ ଆସିଲା 10, କ'ଣ ପାଇଁ? ଏଇଟା ହେଉଛି ଦଶାଂଶ। ତାପରେ ଯେଉଁ 8, 8ଟା କେମିତି ଲେଖିବ? 8 ବିଭକ୍ତ, ଏଇଟା ହେଉଛି କି ଶତାଂଶ। 8 ପରେ କେତେ ଶତାଂଶ ମାନେ 8 ବିଭକ୍ତ 100। ତାପରେ କେତେ ଆସିବ ଶହଶାଂଶ ମାନେ 9 ପରେ 9 ବିଭକ୍ତ କେତେ, 9 ବିଭକ୍ତ 1000 ଆସିଲା। ଇଏ ହେଉଛି 7 ବିଭକ୍ତ 10, ଇଏ ହେଉଛି 8 ବିଭକ୍ତ 100, ଇଏ ହେଉଛି 9 ବିଭକ୍ତ 1000। ଦେଖ ମାନେ ଧର 7 ବିଭକ୍ତ 10ଟା, ଯଦି ଆମେ ଦଶମିକରେ କେମିତି ଲେଖିବା? ଦେଖ ଉପରଟା ଯାହା ଅଛି ଲେଖିଦେବ, ମାନେ 7 ରହିଲା, ତାହେଲେ ଦଶମିକଟା ଆମର କେଠି ରହିବ? ଦେଖ ଏଇ ଯେଉଁ ଶୂନ ପାଇଁ ଧର 7 ହେଲା, ଆଉ ଏଇ ଯେଉଁ 1 ପାଇଁ ଏଠି ଦେଇଦେବ କେତେ ଦଶମିକ, ତାହେଲେ ଏହାର କେତେ 7 ବିଭକ୍ତ 10ଟା କେତେ ହେଲା ଦଶମିକ 7 ହେଲା। ଧର ଅଛି 23 ବିଭକ୍ତ 100 ଅଛି, ଏଇଟା କେମିତି ହେବ? ତାହେଲେ ଦେଖ ଉପରେ ଯାହା ଅଛି ସେଇଭଳିଆ ଲେଖିଦିଅ, 23 ଅଛି ଆଉ 100, ଦେଖ 100 କ'ଣ କରିବ? ଦେଖ 2ଟା ଶୂନ ପାଇଁ 2ଟା ଅଙ୍କ ନେଇଗଲ, ତାପରେ ଯେଉଁ 1 ସେଠି ହେଲା ସେଠି ଦଶମିକ ବସେଇଦେଲ। ଧର ଅଛି 345 ବିଭକ୍ତ 1000, ନା ଧର 100 ଅଛି, ଏଇଟା କ'ଣ କରିବ? କେମିତି ଦଶମିକ ତୁମେ ଦଶମିକରେ ଲେଖିବ? ଉପରେ ଯାହା ଅଛି ସବୁ ସେଇଭଳିଆ ଲେଖିଦେବ, 3 4 5 ଲେଖିଲ। ଦେଖ ଏଠି କେତେଟା ଶୂନ ଅଛି, 2ଟା ଶୂନ, 2ଟା ଶୂନ, ତାହେଲେ 2ଟା ଅଙ୍କକୁ ଏପଟୁ ଛାଡ଼ିଦେଲ, ଛାଡ଼ିକି ଯେହେତୁ 1ଟା ପାଇଁ ଏଇ ଜାଗାରେ ତୁମେ ଦଶମିକ ବସେଇଦେଲ, ତାହେଲେ ଏଇଟା କେତେ ଆସିଲା 3.45, ମାନେ ଯେଉଁ 345 ବିଭକ୍ତ 100ଟା କେତେ ହେଲା 3.45 ଅଛି। ଧର 345/10 ଥିବ, ତାହେଲେ କ'ଣ କରିବ? ଦେଖ ଉପରେ ଯାହା ଅଛି ସେଇଭଳିଆ ଲେଖିଦେବ, ଏଠି 3 4 5 ଲେଖିଦେଲ। ତାପରେ ଦେଖ ଏଇ ଯେଉଁ ଶୂନ ପାଇଁ ତୁମେ ଗୋଟେ ଅଙ୍କ ନେଲ, ତାପରେ ସେ ଗୋଟେ ଅଙ୍କ ଏଇଠି ଯିବ, ତା ପୂର୍ବରୁ ଏଠି କେତେ ବସେଇଦେବ ଦଶମିକ ବସେଇଦେବ, ଧର 345 ଅଛି ବିଭକ୍ତ, ଏବେ 1000 ଅଛି। ଦେଖ ସେଭଳିଆ ତୁମେ କ'ଣ କରିବ, 345 ଲେଖିଦେଲ, କେତେଟା ଶୂନ ଅଛି ଗଣିଦେବ, 3ଟା ଶୂନ, ତାହେଲେ ଏ 3ଟା ଶୂନ, ତା ପୂର୍ବରୁ ବସେଇଦେଲ ଦଶମିକ, ତାହେଲେ 345ର ଭ୍ୟାଲୁ କେତେ ହେଲା ଦଶମିକ 3345। ଏଇଟା ହେଉଛି ଆମର ତା'ର ଦଶମିକ ରୂପ, ଏଇ ଯେଉଁ ଭଗ୍ନ ସଂଖ୍ୟାର। ତାହେଲେ ଦେଖ ଏବେ ଆମେ ଅନୁସରଣ କରିବା, ଦେଖ କିଛି 1 ନମ୍ବର ଦେଖ କ'ଣ କହିଛି, ନିମ୍ନଲିଖିତ ଗୁଡ଼ିକ ଦଶମିକରେ ଲେଖ, ଶତକ ଦେଇଛି, ତାପରେ ଦଶକ, ଏକକ ଆଉ ଶତାଂଶ। ଦେଖ ଏଇଟାକୁ ଆମେ ଲେଖିବା ଦଶମିକରେ ହେଲା।
दशमिक रे एटा कोन होबा देखो देखो कोन छै देखो 2 माने एटा होछ उपरटा तर हेड लाइन तापर देखो 2 अछि एटा होछ शतक घर माने 2 लिखलो तापर दशक घर केते लिखलो 3 लिखलो एकक घर केते लिखलो 4 लिखलो देखो 4 कोन छ 4 एकक तापर 3 दशक तापर कोन 2 शतक तले हेला 234 आ देखो दशांश दशांश पई एटे देखो दशमी देलो दशांश माने 10 10 रो गोटे अंक जेटा एटा से देखो 5 छि माने केते दशमी 5 बुझेला ठीक सही बढ़िया तरे जो एठे देखो एठे शतक घर हमर किछि नै एठे केते रहला तले 1 रहला मन शत दशक घर केते 1 आ एकक घर केते 5 माने 15 दशमिक आउ सत देखो दशांश दशांश केते देसी 7 देसी तले 15 दशमिक केते हो 7 हो तापर केते आसु देखो 100 माने 100 आसला दशमिक दशमिक पर केते आसु एठी 3 दशांश माने दशमिक 3 आसला एठी देखो एठी शतक नै कि दशक नै खाली केते छि एक घरे 3 अछि आ दशमिक केते हो एठी 7 दशांश माने 3.7 तले ई बडे हमरो आंसर हमें पाइ गेले एबे 2 नंबर देखबा देखो एठी 2 नंबर को जे खाली स्थान पूरण करो 23 सेंटीमीटर 5 मीटर समान केते सेंटीमीटर देखो तुम्हें बुझी रखो गोटा होची x सेंटीमीटर समान केते मिलीमीटर एटा होची 10 मिलीमीटर बा मु एटा को एभला लिखि परबी 10 मिलीमीटर समान 1 सेंटीमीटर बा 1 मिलीमीटर समान केते सेंटीमीटर हो एक हो तो 10 सेंटीमीटर आउ एक हो तो 10 टा मु दशमिक रे केते लिखि परबी एटा होची दशमिक 1 सेंटीमीटर लिखि परबी माने 1 मिलीमीटर समान केते ला दशमिक 1 सेंटीमीटर यदि थो धरो 5 मिलीमीटर तले सेटा के सेंटीमीटर केते हो 10.5 सेंटीमीटर हो धरो छि 12 मिलीमीटर 12 मिलीमीटर टा केते हो देखो माने 12 विभक्त देखो यदि हमें भुवन संख्या लिखना 12 विभक्त केते हो छि 10 कोन सेंटीमीटर आ ताको दशमिक रे कह देले केते आसी देखो 12 विभक्त 10 टा से केते केते देखो 1.2 हेबो एतकी सेंटीमीटर तले ई छोटक बोल से बुझो ताले ई जो देखो प्रश्नटा देसी कोन 23 सेंटीमीटर 5 मिलीमीटर माने एटा सेंटीमीटर कह देले केते देखो 23 सेंटीमीटर तो सही बड़ा रहला 23 सेंटीमीटर आ 5 मिलीमीटर टा 5 मिलीमीटर टा को आमे सेंटीमीटर कह ले केते 5 विभक्त 10 सेंटीमीटर आ दशमिक कह ले केते दशमिक 10.5 सेंटीमीटर हबो तले ठीक है त 23.5 सेंटीमीटर एटा जमन आंसर अब देखो एठी दे केते देसी 55 मिलीमीटर समान केते सेंटीमीटर देखो कोन कोइ छिले 1 मिलीमीटर समान केते सेंटीमीटर एटा होची 1 त 10 सेंटीमीटर तले एटा को केते हो दशमी रे कोले 1 दशमी 1 सेंटीमीटर ताले हमरो जदि केते होची देखो 55 मिलीमीटर होची ताकु देखो भवन संख्या केते हो देखो ताले 55 बाय 10 सेंटीमीटर हो आउ ताकु जदि हमें दशमी रे करबा केते हो 55 विभक्त 10 टा केते 5.5 सेंटीमीटर हो ताले एटा को हम केते लिखबा ताले 55 मिलीमीटर टा केते एटा होची 5.5 सेंटीमीटर हो एटा होची हमर आंसर ता पर प्रश्न देखा देखो एठी निम्न सारणी को खाली स्थान पूर्ण कर कोजे संख्या रो विस्तारित रूप साधारण भवन संख्या हो दशमिक भवन संख्या देसी एटा के देखो विस्तार रूप देसी 2 1 3 दशांश माने एटा देखो 3 दशांश माने 3 व्यक्त केते 10
ଆଉ ଦୁଇ ତାହେଲେ କେତେ ଆସିବ, ଦୁଇ ଦଶ ମାନେ ଦୁଇ ଏକ ତିନି ଦଶାଂଶ ତିନି ବିଭକ୍ତ ଦଶ, ତାହେଲେ ତାକୁ ସେଇଭଳିଆ ଲେଖା ହେଲା କେତେ, ସାଧାରଣ ଭଗ୍ନାଂଶରେ ଦୁଇ ପୂର୍ଣ୍ଣ ତିନି ବିଭକ୍ତ ଦଶ, ତାହେଲେ ଏଇଟାକୁ ଯଦି ଆମେ ଦଶମିକରେ କରିବା ଦେଖ ଏଇଟା ହେଉଛି ଦୁଇକୁ ଦୁଇ ରହିଲା, ଆଉ ଦେଖ ତିନି ବିଭକ୍ତ ଦଶଟା ଆମର କେତେ ଦଶମିକରେ କେତେ ଆସିବ, ଦଶମିକ ତିନି ଆସେ, ତେଣୁ ତାହେଲେ ଏଇଟାକୁ ଦଶମିକ ଭଗ୍ନ ସଂଖ୍ୟାରେ କ'ଣ ହେବ, ଏଇଟା ହେଉଛି ତାହେଲେ ଦୁଇ, ଏଇଟା ଦେଖ ଦୁଇ ଦଶମିକ କେତେ ତିନି, ତାହେଲେ ଏଇଟା ଆସିଲା ଦୁଇ ଦଶମିକ ତିନି, ତାହେଲେ ଦେଖ ଏଠି ଦେଇଛି ତିନି ଦଶ ପାଞ୍ଚ ଏକ ମାନେ ତିନି ଦଶ ପାଞ୍ଚ ଏକ କେତେ ପଇଁତିରିଶ ହେଲା, ଆଉ ସାତ ଶତାଂଶ ମାନେ କେତେ, ସାତ ବିଭକ୍ତ କେତେ ଦଶ, ତାହେଲେ ତାକୁ ଦଶମିକରେ କଲେ ସେଇ ଏଇଟା ପଇଁତିରିଶ ତ ରହିଲା, ଆଉ ଦେଖ ଦଶ ଏଇ ଯେଉଁ ସାତ ବିଭକ୍ତ ଦଶଟା କେତେ ହେବ, ସାତ ବିଭକ୍ତ ଦଶଟା ହେଉଛି ଦଶମିକ ସାତ, ତାହେଲେ ପଇଁତିରିଶ ଦଶମିକ କେତେ ହେଲା ସାତ ହେଲା, ତାହେଲେ ଏଇଟା ଦେଖ ସାତ ଏକ ପାଞ୍ଚ ଦଶାଂଶ ମାନେ ସାତ ଏକ ପାଞ୍ଚ ଦଶାଂଶ ମାନେ କେତେ, ପାଞ୍ଚ ବିଭକ୍ତ ଦଶ, ଦଶମିକରେ କଲେ କେତେ ସାତ ଦଶମିକ ପାଞ୍ଚ ହେବ, ଆଉ ଦେଖ ଏଠି ଆମର ଦେଇଛି ଆଠ ପୂର୍ଣ୍ଣ ଦୁଇ ଭକ୍ତ ତିନି ଭକ୍ତ ଦଶ, ତାକୁ ଏଇଭଳିଆ ମୁଁ କ'ଣ ଲେଖିପାରିବି, ଆଠ ଦଶମିକ ତିନି ଲେଖିପାରିବି, ଏ ତିନି ଭକ୍ତ ଦଶଟା କେତେ ଦଶମିକ ତିନି ହୁଏ, ଆଉ ତା ପୂର୍ବରୁ ତ ଆଠ ଅଛି, ଆଉ ଏଇଟାକୁ କ'ଣ ହେବ ତାହେଲେ ଏକ ଆଠ କ'ଣ ହେବ, ଏଇଟା ଗୋଟେ ଅଛି ମାନେ ଆଠ ଏକ, ତାହେଲେ ଇଏ ହେଲା ଆଠ ଏକ ଆଉ ଦଶମିକ ତିନି ମାନେ କ'ଣ ତିନି ଦଶାଂଶ, ତାପରେ ଦେଖ ଏଠି ଦୁଇ ଦଶମିକ ତିନି ଦେଇଛି ମାନେ ଏଇଟା କେତେ ଆସିବ, ଦେଖ ଦୁଇ ପୂର୍ଣ୍ଣ ତିନି ଭକ୍ତ ଦଶ, ଏଇଭଳିଆ ଲେଖା ହେବ ଏଇଟା, ଆଉ ତା ବିସ୍ତାରିତ ରୂପରେ କ'ଣ ହେବ ତାହେଲେ ଦୁଇ ଏକ ତିନି କ'ଣ ଦଶାଂଶ, ଏଠି ଦେଖ କେତେ ପନ୍ଦର ପୂର୍ଣ୍ଣ ଦୁଇ ଭକ୍ତ ସାତ, ବୋଲି ଏଇଟା ଆକ୍ଚୁଆଲି ପ୍ରଶ୍ନଟା ଏଭଳିଆ ହେବ ପନ୍ଦର ପୂର୍ଣ୍ଣ ଏଇଟା ଦୁଇ ଭକ୍ତ ଆକ୍ଚୁଆଲି ଦଶ ହେବ, ମାନେ ଯେମିତି ତା'ର ପୂର୍ବ କୋଶ୍ଚିନ୍କୁ ଦେଖିକି ଏଇଟା କେତେ ଆସିଛି ପନ୍ଦର ଦୁଇ ଭକ୍ତ ପନ୍ଦର ପୂର୍ଣ୍ଣ ଦୁଇ ଭକ୍ତ ଦଶ ଅଛି ନା, ମାନେ ଏଇଟା କେତେ ହେବ ପନ୍ଦର ଦଶମିକ କେତେ ଦୁଇ ଆସିବ, ଆଉ ଏଇଟା ଏପଟେ କେମିତି ଲେଖା ହେବ ବିସ୍ତାରିତଟା ହେଉଛି ଏକ ଦଶ ପାଞ୍ଚ ଏକ ଆଉ କେତେ ଦୁଇ ଦଶାଂଶ, ଏଇଭଳିଆ ଆସିବ, ଆଉ ଦେଖ ଏଇଟା ତ ପୂର୍ବ ଯେମିତି ଏଇଟା କରାହେଇଥିଲା ଦୁଇ ଦଶମିକ ତିନିଟା, ଏଠି ବି ସେଇ ଦୁଇ ଦଶମିକ ତିନି, ଏଇଟା ଯାହା କରିଛ ଏଇଟା ବି ସେଇଆ କରିବ, ଏଇଟା କେମିତି କରାହେଇଥିଲା, ଏଇଟା ହେଉଛି ଏଇଟା ଲେଖା ଦୁଇ ପୂର୍ଣ୍ଣ ତିନି ଭକ୍ତ ଦଶ, ଏଇଟା ଦେଖ ଦୁଇ ଏକ ତିନି ଦଶାଂଶ ମାନେ ଦୁଇ ପୂର୍ଣ୍ଣ ତିନି ଭକ୍ତ ଦଶ, ସେଇଟା ହେଉଛି ଦୁଇ ଦଶମିକ ତିନି, ଆଉ ଏଇଟା ଯାହା ଏଇଟା ତାହା ଏକା ଅଛି, ଠିକ୍ ଅଛି ପିଲାମାନେ ଅଭ୍ୟାସ କାର୍ଯ୍ୟକୁ ସରିଲା, ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ରହୁଛି ଧନ୍ୟବାଦ।